ତୁ ଝିଅ କ'ଣ ଗୋଲାପ ଜାମୁନା ହେଲା ରସଗୋଲା ରସଗୋଲା ଆଜି ମୋତେ କହିଥିଲି ବସେଇନି ସେ ବରା କୁଟି କଡ଼େଇରେ ଟିକେ ଜନ୍ତି ଦେସି ଡାଙ୍କ ଶାଶୁର ଟାଣ ଲୋକଟା ଟାଣ ଜିନିଷ ଖାସ୍ତା କଥା ନିଅନ୍ତି କାର ସବୁ ମିଠା ଉଠେଇ ନେଇଯାଇଛନ୍ତି ତା ଛୁଆ ଆସିବେ ତାଙ୍କୁ ନିଦ ନାହିଁ ମୁଁ ଖାଲି କମ୍ପିକି ଥରି ହଁ ବରା ଦିଆଯିବ ହେଇଗଲା ଆଉ ଛେନା ଅଦା ଦିଆହେଇନି ଇଏ ସବୁ ଆମର କାର ନୁହଁ ଗୋଲାପ ଜାମୁ ଦେଇଛୁ ସବୁଥିରେ ଦିଆଯିବ ହଁ ଚକଟିକି ସବୁଥିରେ ଦେ এই কাজটা দেখছি সবাই প্রদীপ লগাই বলো দিয়াছিলি গাড়ি দিয়াছিলি আমার দিয়াছিলি বললো কেন ତମର ହେଇଗଲା କଣ ଦାନ୍ତ ଦେଖୁଛି ଆଣିଲେ ବୋଧେ କିଛି କହୁଛି ଭାରି ଚାଲାକି ନା ମୁଁ ଆଣିଲି କୋଉଠି ମୁଁ ବା ସେଇ କଥା ପଚାରୁଛି ଆଣିନଥିଲେ ଏମିତି ହସି ନଥାନ୍ତି ଆମର କାଳି ଆଣି ଦେଲା ସେ ବକେଟ ବକେଟ ଥୋଇଯିବ ଏଠୁ ନେଇଛି ଭଲ ନା ମୁଁ କାକରା ଦିଟା କରିଦେଇକି ସଇଲା